ଦେଖି ଆସୁନ ଏଠି ବସି ରହେ ସେ କରିଥିଲେ ଆଇବ୍ରୋଟା ଦେଖିବନି ନା ଆଜି ଯାଏ କ୍ଲିୟର କରିପାରୁନ ଆଇବ୍ରୋ ମୋର ଶିଖିବା ଦରକାର କି ଭଲ ହେଇଛି କହିଲି ତମ ଆଇବ୍ରୋଟା କିଏ କରୁଛ ଦିଦି ଆମ ଯାହା ହଉଛି ଦିଦି କର ଭଲ ହେଇଥାନ୍ତା ମୁଁ ଏଠି ରହିଥାନ୍ତି କିଛି ଶିଖେଇ ନଥିଲି କିନ୍ତୁ ଦେଲେ ହୋଇଥାନ୍ତେ ମୋର ଟିକେ ଆଇବ୍ରୋ କରିବୁ ଇଏ କରି ଉଠେଇଦେବା ନା ହଁ ସେ ଉଠୁନ ମୁଁ ଟିକେ କରିଦିଏ ମୋର ତମର ଭଲ ଫେସକୁ ଖରାପ କର ତମ ଫେସକୁ କିଛି ନଥିଲା ସେଟା ଟିକେ ଇଏ ହେଇକି ରହିବ କିନ୍ତୁ ନଖ ମାରିବନି ତା ମଞ୍ଜିଟା ଭାରି ହେଇଛି ଭଲ ଲାଗିବ କି ଖାଲି ଭଲ ଲାଗିବ କେହି କିଛି କହିବେନି ତମ ଇଚ୍ଛା କଣ ତମେ କଣ ତମେ ଯାହା କହିବ କିନ୍ତୁ ଏଇଠି ଆସିଲା ପରେ ମାନେ କୋଉଟା କଲେ ତତେ ଭଲ ଲାଗିବ ସବୁ କହିଲା ପରେ ମୁଁ ଗୋଟେ ଗୋଟେ ଜାଣିଲା ପରେ ଆସିକି ଏଠି କରୁଛି ଆମର ଦେଖୁଛି ବି ଆମର ସବୁ ଡିଫରେଣ୍ଟ ଫେସ୍ ବି ଗ୍ରୋ କଲାଣି ନା ଯୋଉ କୋଉ ଫେସିଆଲଟା କଲେ ଫେସ୍କୁ ଠିକ ହବ ଆଇ ହିସାବ କେମିତି ସେ ମୁଁ ଯୋଉଠି ପାଲେ ଯିବୁ ସେ ତମେ ତମର ଯାହା କହିବ କିନ୍ତୁ ଏଠି କଣ ଏବେ କହିଦିଅନ୍ତି ଯେ ହଁ ତୋ ଫେସ୍ ଏଇଟା ଠିକ ଲାଗିବ ଏଇଟା କଲେ ଠିକ ଏଇ ଫେସିଆଲଟା ଭଲ ସବୁ କିଛି କହୁଛନ୍ତି ଅଲଗା ଆଡେ କଣ ଏମିତି ସମସ୍ତେ କହିବେନି ବହୁତ ଜାଗାରେ କୁହନ୍ତିନି ଯାହା ସେମାନେ ପଚାରେ ତମେ କୁହ କଣ ତମେ ଯୋଉଟା ଚାହିଁବ ସେଇଟା ହବ ଭଲ ସତ କଥା କହିବା ସତ କଥା ମୁଁ ମୋବାଇଲ ଯେତେ ମୁଁ କିଛି ଜାଣିଥିଲି ମୋ ଫେସରେ କଣ ଲଗେଇବି ହବ ମୁଁ ଗୋଟେ କହନ୍ତି ଏଇ ଫେସ୍ ୱାଶ ଭାଉଜରେ କହିଲି ପକେଇବା ଫେସ୍ ୱାଶ ଯୋଉ ସେଇଟା ବି ନେଇକି ଲଗେଇନି ଭଲ କାମ ଦେଲା ଆଉ ଗୋଟେ ସେ ଯୋଉ ସାବୁନ ବି ଆଉ ଲାଇଟ୍ କ୍ରିମ୍ ନେଇଥିଲି ନା ସେଟା ବି ଭଲ ଦେଲା କିଛି ଜାଣିଥିଲି ମୁଁ ଏଇଠି ନେଲା ବହୁତ ସବୁ ମାନେ ବହୁତ ଇଏ ହେଲାଣି